ବର୍ତ୍ତମାନ କ'ଣ ଚାରିଆଡ଼ ଦେଖିବେ, ଯୁଆଡ଼େ ବି ଦେଖିବେ, ଆପଣଙ୍କର କଂକ୍ରିଟ୍ ଜଙ୍ଗଲ ହେଇଯାଇଛି। ତ ଆମେ ପାହାଡ଼ କାଟିକି ଯେଉଁ ସବୁ ରୋଡ଼ ହେଉଛି, କଂକ୍ରିଟ୍ ବିଲ୍ଡିଂ ସବୁ ତିଆରି ହେଉଛି, ତ ତାକୁ ଆମେ ପାହାଡ଼କୁ କେମିତି ରକ୍ଷା କରିବା, ସେଥିପାଇଁକି ଆମେ ଗୋଟେ ପାହାଡ଼ କନସେପ୍ଟ ଦେଇକି ବନେଇଛୁ ଏଇଟା ଏ ବର୍ଷର ଥିମ୍। ଆଉ ବର୍ତ୍ତମାନ ଆମର ଗଣେଶ ବି ଦେଖିବେ, ଗଣେଶ ହେଉଛନ୍ତି ଆମର ବିଘ୍ନକର୍ତ୍ତା, ତ ଆମେ ତାଙ୍କୁ ରଙ୍ଗ ବି ଦେଇଛୁ, ଯେମିତି ଆପଣ ଶିବଙ୍କର ରଙ୍ଗ ଦେଇଛୁ। ଆଉ ଯେହେତୁ ହାତୀଙ୍କ ମୁଣ୍ଡ ଲାଗିଥିଲା ଗଣେଶ ଦେହରେ, ତ ତାଙ୍କୁ ନେଇକି ଆମେ ହାତୀ ମୁଣ୍ଡ ଭଳିଆ ତାଙ୍କ ରଙ୍ଗଟା ଦେଇଛୁ। ଆଉ ଆମର ଆକର୍ଷଣ ବି ଖେଚୁଡ଼ି ଅନ୍ନ ରହୁଛି ପ୍ରତିବର୍ଷ ଭଳିଆ। ଏଇଟା ଆମର ଅନୁଷ୍ଠାନ ଏ ବର୍ଷ 21 ବର୍ଷ ହେଲା, 2003 ଆମେ ଆରମ୍ଭ କରିଥିଲୁ, 4 ଫୁଟରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଏ ବର୍ଷ 15 ଫୁଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆହ୍ୱାନ ଦେଉଛୁ ଯେ କଂକ୍ରିଟ୍ ଜଙ୍ଗଲକୁ ଆମେ ନଷ୍ଟ, ଜଙ୍ଗଲକୁ ନଷ୍ଟ ନ କରିକି ପରିବେଶକୁ ସୁରକ୍ଷା ଦେବା, ଆଉ ପାହାଡ଼କୁ ଅଯଥାରେ କାଟିବା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।